ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ମରୁଛନ୍ତି ଶତାଧିକ ଲୋକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ଗ୍ରାମ ପଞ୍ଚାୟତରେ ବିଦ୍ୟୁତ ବିଭାଗର ଅବହେଳା। 50 ବର୍ଷ ଧରି ଟଣା ଯାଇଥିବା 11 କେଭି ତାର ଏବଂ ଲୁହା ଖୁଣ୍ଟିରେ ଟଣା ଯାଇଥିବା ତାର ଅନେକ ସ୍ଥାନରେ ନଷ୍ଟ ହେବାରୁ ବର୍ତ୍ତମାନ ବାଉଁଶ ଖୁଣ୍ଟିରେ ବିଦ୍ୟୁତ ତାର ଟଣାଯାଇଛି। ଆମ୍ବଳିଅଠା ଏବଂ ଦେଉଳା ଆରଡି ରାସ୍ତା ନାଙ୍ଗୁଡ଼ସାହି ଗ୍ରାମ ନିକଟରେ ଆରଡି ରାସ୍ତାକୁ ଯୋଡ଼ି ଏକ ଟ୍ରାନ୍ସଫର୍ମର ବସିଛି। ତା ପାର୍ଶ୍ୱରେ ଏଲ୍ଟି ଲାଇନ୍ ତାର ସବୁ ହୁଙ୍ଗୁଳା ପଡ଼ିଛି। ସେହି ରାସ୍ତା ଦେଇ ଶହ ଶହ ଲୋକ ରେଳ ଷ୍ଟେସନକୁ ଯାଉଥିବା ବେଳେ ଟ୍ରାନ୍ସଫର୍ମରରୁ ଡ୍ରପ୍ କାଟି ନିଆଁ ଛିଟିକି ପଡ଼ିଥିବାରୁ ଲୋକେ ଖଣ୍ଡିଆ ଖବରା ହୋଇଥିବାର ଦେଖିବାକୁ ମିଳିଛି। ବହୁ ସମୟରେ ଗୋରୁ ଗାଈ ମଧ୍ୟ ସେହି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। କ'ଣ ଏଠି ବିପଦ ସଂକୁଳ ଭିତରେ ନାହିଁ? ଏଇଟା ଆମେ ବାରମ୍ବାର ଆମ ନାମ୍ପୋ ସେକ୍ସନ ବିଦ୍ୟୁତ ବିଭାଗକୁ ଜଣେଇଲା ସତ୍ତ୍ୱେ ସେ କିଛି ଏହାର ରେସ୍ପଣ୍ଡ କରୁନାହାନ୍ତି। ଏମିତି ଏଇ ବାଟେ ରାସ୍ତାରେ ଶହ ଶହ ଲୋକ ଯାଉଛନ୍ତି। ଏଇଟା ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଏଇଟା ଆଜକୁ 10 ବର୍ଷ, 10-15 ବର୍ଷ ହେଇଗଲା। କିଛି ଆମେ ଦରଖାସ୍ତ ଦେଲା ପରେ ବି ଆମ କଥା କେହି ବିଦ୍ୟୁତ ବିଭାଗ ଶୁଣୁନାହାନ୍ତି। ସେହିପରି ସାହାଡ଼ାପଡ଼ା ଗ୍ରାମରେ ମୁଖ୍ୟ ରାସ୍ତା ଉପର ଦେଇ ବାଉଁଶ ଖୁଣ୍ଟିରେ ଏଲ୍ଟି ଲାଇନ୍ ଯାଇଥିବାର ଦେଖିବାକୁ ମିଳିଛି ଏବଂ ସାହାଡ଼ାପଡ଼ା ଟ୍ରାନ୍ସଫର୍ମରରେ ତାର ତଳେ ଥିବାରୁ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଇଟା ଆଜ୍ଞା, ଏଇଟା ଆମର ଲକ୍ଷ୍ମଣ ଷ୍ଟେସନରୁ ଆମ୍ବୁଳିଅଠା ପର୍ଯ୍ୟନ୍ତ ଏଇଟା ଆମର ଆର୍ ଡି ରୋଡ଼ ଯାଇଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ଆର୍ ଡି ରୋଡ଼କୁ ଲାଗିକି ଏ ବିଦ୍ୟୁତଟା କେମିତି ବିପଦ ସଂକୁଳ ଅବସ୍ଥାରେ ଅଛି। ଏଇପଟେ ଆମର ସ୍କୁଲକୁ ବି ପିଲାମାନେ ଯାଉଛନ୍ତି। ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଆମେ ବାର ବାର ଏଇ ବିଦ୍ୟୁତ ବିଭାଗକୁ ଦାବି କଲା ପରେ ବି ସେମାନେ କିଛି କାର୍ଯ୍ୟ କରୁନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛେ, ଯଥାଶୀଘ୍ର ୟାର ଟିକେ ଏନେଇ 10 ବର୍ଷ ଧରି ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷକୁ ଅବଗତ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ମୋଟା ଅଙ୍କରେ ବିଦ୍ୟୁତ ବିଲ୍ ନେଉଥିବା ବେଳେ କାହିଁକି ବିଦ୍ୟୁତ ବିଭାଗ କାର୍ଯ୍ୟ କରୁନାହାନ୍ତି? ତେବେ ଅନେକ ସମୟରେ ବିଦ୍ୟୁତ ନ ରହିବାରୁ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଅସୁବିଧା ହେବାର ଅଭିଯୋଗ ହେଉଛି। ବିଦ୍ୟୁତ ବିଭାଗ କେବେ ଏହାର ପଦକ୍ଷେପ ନେବେ ଏବଂ ବିଦ୍ୟୁତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।